ଦାଦନରେ ନମ୍ବର ୱାନ୍, ମଦରେ ନମ୍ବର ୱାନ୍, ଲାଞ୍ଚରେ ନମ୍ବର ୱାନ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଏ ତିନିଟିରେ ଯେ ଓଡ଼ିଶା ଆଗୁଆ, ଏକଥା ଆପଣମାନଙ୍କୁ ବୁଝାଇବା ଅନାବଶ୍ୟକ। ନବୀନ ସରକାରଙ୍କ ସଫଳତାର ଏହି ତିନିଟି ପ୍ରମୁଖ ଘଟଣା ଉପରେ ଆସନ୍ତୁ ଟିକେ ଆଲୋକପାତ କରିବା। ସରକାରଙ୍କ ପ୍ରଥମ ସଫଳତା ହେଲା, ସାରା ରାଜ୍ୟରେ ହଜାର ହଜାର ଶ୍ରମିକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କିଏ କେଉଁଠି ମରୁଛି ତ କିଏ ନିଖୋଜ ହୋଇଯାଉଛି, ଆଉ କିଏ ଠିକାଦାରର ନିର୍ଯାତନା ସହି ସହି ବଞ୍ଚୁଛି ନିଜ ପରିବାରର ପ୍ରତିପୋଷଣ ପାଇଁ। ରାଜ୍ୟରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଦାଦନ ଖଟୁଥିବା ବେଳେ ସର୍ବାଧିକ ଦାଦନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ଅଛନ୍ତି, ଯାହାର କୌଣସି ହିସାବ ବି ନାହିଁ ସରକାରଙ୍କ ପାଖରେ। ଆଉ ଏପଟେ ଦେଖିବାକୁ ଗଲେ ଓଡ଼ିଶାରେ ଚାଲିଛି ଅଣ ଓଡ଼ିଆଙ୍କ ନିଯୁକ୍ତି ଆଉ ରାଜୁତି। ଦ୍ୱିତୀୟ ସଫଳତା ହେଲା, ଗାଁ ଗାଁରେ ମଦ ଦୋକାନ, ଘରେ ଘରେ ମଦୁଆ। ରାଜସ୍ୱ ନେଇ ସରକାର ମାଲାମାଲ, କିନ୍ତୁ ବଢୁଛି ଅନେକ ଅପରାଧ, ଭାଙ୍ଗି ଯାଉଛି ଅନେକ ସୁନାର ସଂସାର, ବଢୁଛି ମଦ ମୃତ୍ୟୁ ସଂଖ୍ୟା। ପ୍ରତ୍ୟେକ ଜିଲ୍ଲାରେ ସରକାରୀ ମଦ ଦୋକାନଠୁ ଆହୁରି ଅଧିକା ଚୋରା ନିଶା ବେପାରୀ ଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟ କେବଳ ମାସିକିଆ କଲେକ୍ସନ କରିବା, କିନ୍ତୁ ବେଆଇନ ବେପାରକୁ ଅଙ୍କୁଶ ଲଗାଇବାରେ ଚାନ୍ସ ବି ନାହିଁ। ତୃତୀୟ ସଫଳତା, ପଞ୍ଚାୟତ ଅଫିସଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତେ ପିସିରେ ମ୍ୟାନେଜ। ସାଧାରଣ ଭାବେ ଗ୍ରାମାଞ୍ଚଳର ଆରଆଇ ଅଫିସକୁ ଗୋଟେ ଛୋଟ ଉଦାହରଣ ନେବା। ଗୋଟିଏ ରିପୋର୍ଟ କରିବାକୁ ଗଲେ ପ୍ରତ୍ୟେକ ଆରଆଇ 500 ରୂପେ 1000 ଟଙ୍କା ପର୍ଯ୍ୟନ୍ତ ନ ନେଲେ ରିପୋର୍ଟ ହୁଏନି। ସରକାରୀ ଆବାସ ଯୋଜନା କି ଅନ୍ୟ କୌଣସି ଯୋଜନା ବି ହେଉ, ବିନା ଲାଞ୍ଚରେ କେହି ଜଣେ କୌଣସି ଯୋଜନାର ସୁବିଧା ବି ପାଇପାରି ନଥିବେ। ଦର୍ଶକ ବନ୍ଧୁ, ଏ ହେଉଛି ଏକ ନମ୍ବର ଓଡ଼ିଶା, ଆମ ଗରିବ ରାଜ୍ୟର ପ୍ରକୃତ ଚିତ୍ର। Bureau report, news on Odia dot.